ଜୟ ହିନ୍ଦ। ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବେସ୍କୁ। ଆସନ୍ତୁ, ଆଜି ଜାଣିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ବିଷୟରେ। ତ ଜାଣିବା ପୂର୍ବରୁ ଆପଣ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯାହା ସବୁ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଏପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ଯୁବକ ଯୁବତୀ ନିଜର ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାଟି 3 ଅକ୍ଟୋବରରୁ ଆରମ୍ଭ ହୋଇଥିଲା ଏବଂ ସରକାରଙ୍କ ଲକ୍ଷ୍ୟ ଡିସେମ୍ବର ପର୍ଯ୍ୟନ୍ତ 1 ଲକ୍ଷ ଯୁବକ ଯୁବତୀଙ୍କୁ ବାଛିବା। ଏଠାରେ ଯୁବମାନେ 12 ମାସର ଇଣ୍ଟର୍ନସିପ୍ ସୁଯୋଗ ପାଇବେ। ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ କେମିତି ରେଜିଷ୍ଟ୍ରେସନ୍ କରାଯାଇଛି? ଏପର୍ଯ୍ୟନ୍ତ 1,55,000ରୁ ଅଧିକ ଯୁବକ ଯୁବତୀ ଏହି ଯୋଜନାରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଯୋଜନାର ପ୍ରଥମ ପର୍ଯ୍ୟାୟରେ ଯୁବମାନଙ୍କୁ ଦିଆଯାଇଥିବା ପ୍ରତିକ୍ରିୟା ନୀତି ନିର୍ମାତାଙ୍କ ଆଶାଠାରୁ ଭଲ ରହିଛି। ସରକାର ଡିସେମ୍ବର ପର୍ଯ୍ୟନ୍ତ 1 ଲକ୍ଷ ଯୁବକ ଯୁବତୀଙ୍କୁ ବାଛି କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ସହଜରେ ପୂରଣ ହେବାର ସମ୍ଭାବନା ରହିଛି। ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ମହତ୍ତ୍ୱ: ଏହି ଯୋଜନା 5 ବର୍ଷ ମଧ୍ୟରେ ଦେଶର ଶୀର୍ଷ 500 କମ୍ପାନୀରେ 1 କୋଟି ଯୁବକ ଯୁବତୀଙ୍କୁ 12 ମାସର ଇଣ୍ଟର୍ନସିପ୍ ସୁଯୋଗ ଦିଆଯିବ। 500 ଭାଗିଦାର କମ୍ପାନୀକୁ ସରକାର ଚିହ୍ନଟ କରିଛନ୍ତି ଏବଂ ସେମାନଙ୍କୁ କର୍ପୋରେଟ୍ ମାମଲା ମନ୍ତ୍ରାଳୟ ପକ୍ଷରୁ ଚାଲିଥିବା ଜଣା ପୋର୍ଟାଲରେ ଲିଷ୍ଟ କରାଯାଇଛି। 200 କମ୍ପାନୀ 24ଟି ଖାତିରେ 80,000ରୁ ଅଧିକ ଇଣ୍ଟର୍ନସିପ୍ ଦେବାର ପ୍ରସ୍ତାବ ଦେଇଛନ୍ତି। ଜାଣିବା କେଉଁ କମ୍ପାନୀ ଇଣ୍ଟର୍ନସିପ୍ ପ୍ରଦାନ କରୁଛି। ଜୁବିଲେଣ୍ଟ food works, Eicher motors, Larsen and brothers, take Mahindra limited, Bajaj finance ଓ ମୁଥୁଟ୍ ଫାଇନାନ୍ସ ମୁଖ୍ୟ ଭାଗିଦାର କମ୍ପାନୀ ମଧ୍ୟରେ ରହିଛନ୍ତି। ଯୋଜନାର ଲାଭ: ଏହି କାର୍ଯ୍ୟକ୍ରମ ଯୁବମାନଙ୍କୁ ବୃତ୍ତିଗତ ଅଭିଜ୍ଞତା ଲକ୍ଷ୍ୟ କରାଇବ, ଯାହା ତାଙ୍କର କୌଶଳ ଏବଂ କାର୍ଯ୍ୟ ଅଭିଜ୍ଞତା ବୃଦ୍ଧିରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ପାତ୍ରତା, ମାନେ କେଉଁମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାକୁ ଦୁଇଟି ମୁଖ୍ୟ ଲକ୍ଷ୍ୟ ସହିତ ଆରମ୍ଭ କରାଯାଇଛି: ଯୁବକମାନଙ୍କୁ କାମରେ ପ୍ରଶିକ୍ଷଣ ଦେବା ଏବଂ ବେରୋଜଗାର ଯୁବକମାନଙ୍କୁ ଆର୍ଥିକ ସମର୍ଥନ ମାଧ୍ୟମରେ ଆର୍ଥିକ ହସ୍ତକ୍ଷେପ କରିବା। ଏହି ଯୋଜନାରେ ଅଂଶଗ୍ରହଣ ପାଇଁ ତିନୋଟି ପାତ୍ରତା ସର୍ତ୍ତ ରହିଛି। ପ୍ରଥମ ହେଉଛି, ଆପଣଙ୍କୁ ଇଣ୍ଟର୍ନସିପ୍ ପାଇଁ ଆବେଦନ କରିବାର ଶେଷ ତାରିଖ ଆପଣଙ୍କ ବୟସ 21ରୁ 24 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ଆପଣ ଭାରତୀୟ ନାଗରିକ ହେବା ଜରୁରୀ। ରହିଲା, ଇଣ୍ଟର୍ନସିପ୍ ସମୟରେ ଆପଣ କୌଣସି ପୂର୍ଣ୍ଣକାଳିକ କାମରେ ନଥିବା ଆବଶ୍ୟକ। ଯେଉଁମାନେ ପୂର୍ଣ୍ଣକାଳୀନ ଶିକ୍ଷା କରୁଛନ୍ତି, ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। କିନ୍ତୁ ଡିଷ୍ଟାନ୍ସ ଲର୍ଣ୍ଣିଂ ଓ ଅନଲାଇନ୍ କୋର୍ସ କରୁଥିବା ଯୁବକ ଯୁବକମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ପାଇଁ କିପରି ଆବେଦନ କରିବେ? ଯେଉଁମାନେ ପାତ୍ରତା ସର୍ତ୍ତ ପୂରଣ କରୁଛନ୍ତି, ସେମାନେ ପ୍ରଥମେ ପୋର୍ଟାଲରେ ଏକ ପ୍ରୋଫାଇଲ୍ ସୃଷ୍ଟି କରି ଆବେଦନ କରିପାରିବେ। ପ୍ରୋଫାଇଲ୍ ସୃଷ୍ଟି ହେବା ପରେ ଆବେଦନକାରୀମାନଙ୍କୁ ଭାଗିଦାର କମ୍ପାନୀମାନଙ୍କ ପକ୍ଷରୁ ସମ୍ପର୍କ କରାଯିବ। ଏହି ଯୋଜନାଟି ସମସ୍ତ ଲାଭ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଅର୍ଥ ସମାନ ଯୋଜନା ଅଟେ। ଏହି ଅର୍ଥରେ ଇଣ୍ଟର୍ନସିପ୍ମାନଙ୍କୁ ସରକାର ପକ୍ଷରୁ 4500 ଟଙ୍କା ଏବଂ ଏହାର ଅବଶିଷ୍ଟ ଅଂଶ କମ୍ପାନୀ ପକ୍ଷରୁ ଦିଆଯିବ। ଏଥିରେ ଛାଡ଼ ସରକାର ପକ୍ଷରୁ 6000 ଟଙ୍କା ଏକମୁସ୍ତ ରାଶି ଆହୁରି ସହାୟତା ଭାବରେ ଦିଆଯିବ। Internship scheme benefits: first point ରହିବ କୌଶଳ ବୃଦ୍ଧି। କୌଶଳ ବୃଦ୍ଧି କ'ଣ? ଇଣ୍ଟର୍ନସିପ୍ ଯୁବକମାନଙ୍କୁ ନିଯୁକ୍ତି ଓ ନିଯୋକ୍ତାମାନଙ୍କ ପାଇଁ ଉପକାରୀ ଅଟେ। ଦ୍ୱିତୀୟରେ ରହିବ ମାସିକ ସହାୟତା। ଇଣ୍ଟର୍ନମାନେ ସରକାରଙ୍କ ପକ୍ଷରୁ 4500 ଟଙ୍କା ଏବଂ କମ୍ପାନୀ ପକ୍ଷରୁ 500 ଟଙ୍କା ପାଇବେ। ସରକାର ପକ୍ଷରୁ ମଧ୍ୟ 6000 ଟଙ୍କା ଏକମୁସ୍ତରେ ଏକ ରାଶି ଦିଆଯିବ। ବୀମା ସୁବିଧା ବା ଇନ୍ସୁରାନ୍ସ ସୁବିଧା: ଏହି ଯୋଜନାରେ ପ୍ରତ୍ୟେକ ଇଣ୍ଟର୍ନକୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଆବରଣ ଦିଆଯିବ ବା ଇନ୍ସୁରାନ୍ସ କଭର ଦିଆଯିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ହିନ୍ଦ।